ପରବତ ଘୁଞ୍ଚି ଘୁଞ୍ଚି କା ମୋ ଭାଇ ଟିକେ ଶୁଣିଲେ କ'ଣ ଗୋଟେ ଛୋଟିଆ କାମ କରିଦେ ଜଲ୍ଦି କୁହ ମୋର କାମ ଅଛି ସେଇ ସେଇ ଯେଉଁ ଟେବୁଲରେ ନୁହଁ ପ୍ରାପ୍ତି ମ୍ୟାଡ଼ାମ୍ ଆଉ ପ୍ରିୟାଂଶୁ ସାର୍ ବସିଛନ୍ତି ଆପଣ ଏଇ ଜୁସ୍ଟା ନେଇକି ପ୍ରିୟାଂଶୁ ସାର୍ଙ୍କୁ ଦେଇଦେବେ ପ୍ରିୟାଂଶୁ ସାର୍ ହଁ ସାର୍ ଏଇଠି ବସିଛ ନିଅ ଜୁସ୍ ପିଇ ଦିଅ ଜୁସ୍ ମୋ ପାଇଁ ନୋ ଥ୍ୟାଙ୍କ ୟୁ ଭାଇ ତୁମେ ମୁଁ ତ କିଛି ଜୁସ୍ ହିଁ ମଗେଇ ନଥିଲି କ'ଣ କହୁଛ ମୁଁ ସେପଟେ ଜଣେ ଭାଇ ଏ ଜୁସ୍ ତୁମକୁ ଦେବାକୁ କହିଲେ ଆଉ ଏ ଜୁସ୍ ତୁମେ ତୁମ ସ୍ତ୍ରୀକି ପିଆଇ ଦେବ ବୋଲି କହିଲେ ହଁ ସୁମିଶ କ'ଣ ବାହାଇ ସାରିଛନ୍ତି ଯଦି ବାହାଇ ସାରିଛନ୍ତି ତାହେଲେ ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କି କରୁଛନ୍ତି ନଉ ନ ନିଅ ଏ ଜୁସ୍କୁ ନେଇକି ତମେ ତମ ସ୍ତ୍ରୀକି ଦିଅ ଦଉନ ପିଇବାକୁ ଭକୁଆ ଭଳିଆ କ'ଣ ଅନିଯବ ବୁଝିଲ ଭାଇ ମୁଁ ଗୋଟେ ଝିଅକୁ ମୋ ସ୍ତ୍ରୀ ବନେଇବା ପାଇଁ ବହୁତ ଚେଷ୍ଟା କରୁଛି କିନ୍ତୁ ଝିଅ ଜଣକ ଭାବୁଛି ମୁଁ ଟିକିଏ ଅଥା ପାଗଳ ଭଲେ ସେଇଥିପାଇଁ ମୋତେ ସେ ନା ପତି ବନଉଛି ନା ସେ ମୋର ପତ୍ନୀ ବନଉଛି ବୁଝିଲ ତ ସୋ ସିଙ୍ଗିଲ୍ ଲୋକ ଗୋଟେ ଗ୍ଲାସ୍ ନୋ ଥ୍ୟାଙ୍କ ୟୁ ଜୁସ୍ ବିଲକୁଲ ଦରକାର ନାହିଁ କୋଉଭଳିଆ ପାଗଲଟାକୁ ଚାକ ରଖିଛନ୍ତି କେଜାଣି ତାକୁ ଜଣକୁ ଜୁସ୍ ଦେବାକୁ ଦେଲି ସେ ଆଉ ଜଣକୁ ନେଇକି ଦେଉଛି ସୋ ମେଣ୍ଟାଲିଆଟା କ'ଣ କରିବି ଏ ମେଣ୍ଟାଲଟା ମୋର ସବୁ ଖେଳ ବିଗାଡ଼ୁଛି ଆଉ ଗୋଟେ ଗ୍ଲାସ୍ ଜୁସ୍ ରେଡ଼ି କରିବି କି ଓକେ ଭାଇ ସୋମେଶ୍ୱର ସାଇକୋଲୋଜି କହୁଛି କିଛି ତ ଗୋଟେ ନିହାତି ଗଡ଼ବଡ଼ ଅଛି ଆକ୍ଚୁଆଲି ଏ ଜୁସ୍ଟା ମୁଁ ମଗେଇ ନଥିଲି ତମେ ମେ ବି କନଫ୍ୟୁଜନ୍ରେ ଅଛ ଠିକ୍ସେ ମନେ ପକାଅ କାହା ପାଇଁ ଜୁସ୍ ମଗେଇଥିଲ ଖୋଜି ଖୋଜି ଯାଅ ନିହାତି ସେ ଲୋକଟାକୁ ପାଇଯିବ ହଁ ଥ୍ୟାଙ୍କ ୟୁ କାହାକୁ ଦେବି ମନଟା କ'ଣ କାହାକୁ ଦେବି ଜୁସ୍ କାହାକୁ ଦେବି ନା ଲାଗୁଛି ଏବେ ମୋତେ ନିଜେ ହିଁ କିଛି କରିବାକୁ ପଡ଼ିବ ମୁଁ ନିଜେ ଏବେ ଜୁସ୍ ନେଇକି ପ୍ରିୟାଂଶୁକୁ ଦେବି